जय जगन्नाथ यूट्यूब चैनल स्माइल फैमिली ओडिया को आपन मान को स्वागत नुआ नुआ वीडियो नुआ नुआ टॉपिक सब आपन पई नै कर आसे आज भी बढ़िया टॉपिक अछि आलोचना करबा पूर्व म आपन को रिक्वेस्ट करबि चैनल देखु थांदी वीडियो आपन को भलो लागुता तो चैनल को सब्सक्राइब करन तो सब्सक्राइब करे पई कोनसी टंका पड़े नै बिल्कुल फ्री एवं सब्सक्राइब कला पर साइड रो बेल आइकन आछो ताकु दबंतु जतले म वीडियो अपलोड करबि नोटिफिकेशन आपन मान को मिल जइबो एवं सब बेले चेष्टा करबे वीडियो को प्रथम रु शेष पर्यंत देखिया पई केबे भी वीडियो को स्किप करके देखिबे नै जदि देखुतबे हुए त केतरा टिप्स अपना मिस कर जाय पारंती ता सहित फेसबुक टिकटॉक एवं इंस्टाग्राम रे फॉलो करंतु नुआ नुआ वीडियो नुआ नुआ टॉपिक पाइबा पई जे हमें आलोचना करबा जेमिति आपन मनकर व्हाट्सएप कॉल एते मात्रा रे आसुची सेति पई बाध्य ही अप्रैल मास रो मिथुन राशि मासिक राशि फल केमिति जीव सेई विषय रे वीडियो अपलोड करूची एवं आपण मानको कहिया पई चाहूची आपण माने सबुबेले जदि आपण माने मते कॉल व्हाट्सएप करूचंती जे बुझी पारूची आपण लाइफ रे प्रॉब्लम समस्या चालूची सेति पई कॉल अपेक्षा आपण माने व्हाट्सएप करंतु व्हाट्सएप माध्यम रे मु आपण मानको रिप्लाई देबी ता सहित आपण मानको कहिया पई चाहूची लाइफ रे जदि किछि प्रॉब्लम किछि समस्या चालूची ताहाले एति मन रखंतु किछि भूल बाल आपण लाइफ रे करूचंती ଯେଉଁଥି ପାଇଁ ଆପଣମାନଙ୍କୁ ସେଇ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି ତେଣୁ ସବୁବେଳେ ଚେଷ୍ଟା କରିବେ ଜୀବନ ଯଦି ସବୁବେଳେ କର୍ମ ଠିକ୍ ରଖିଥିବେ ନିଶ୍ଚିତ ସବୁବେଳେ ଉନ୍ନତି ସକ୍ସେସ୍ ଆପଣ ପାଇଯିବେ ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି ଏପ୍ରିଲ ମାସ ଯେମିତି ଦେଖାଯାଉଛି କି ବହୁତ କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ନିଶ୍ଚିତ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି ଏବଂ ବହୁତ କିଛି କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ଆୟ ରୋଜଗାର ବଢ଼ିବ ଆଗ ଅପେକ୍ଷା ଯାହା ବି ରୋଜଗାର ଆପଣଙ୍କର କରୁଥିଲେ ଏ ମାସ କିନ୍ତୁ ରୋଜଗାର ଆପଣଙ୍କର ଭଲ ବଢ଼ିବ ଏବଂ ଚିନ୍ତା ଯେଉଁ ଟେନସନ୍ ମାଇଣ୍ଡର ଆପଣମାନଙ୍କର ରହୁଥିଲା ସେ ମାଇଣ୍ଡର ଟେନସନ୍ ମଧ୍ୟ ଏବେ ଟିକେ ରିଲାକ୍ସ ଆପଣଙ୍କୁ ମିଳିବ ଚିନ୍ତା ଦୂର ହେବ ଏବଂ ଯେଉଁ ଯୋଜନା ଆପଣ କରିଥିଲେ ଲାଇଫରେ କ'ଣ କରିବେ ନାହିଁ ସେସବୁ ଯୋଜନା ଯାହା ବି କରିଥିଲେ ସେ ଯୋଜନାର ମଧ୍ୟ ସଫଳ ନିଶ୍ଚିତ ହେବେ ତା ସହିତ ମଧ୍ୟ ଆୟର ସୋର୍ସ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଆସିବ ଯେଉଁଥିପାଇଁ ଆପଣଙ୍କର ମନ ମଧ୍ୟ ଭଲ ରହିବ ଚାକିରିରେ ମଧ୍ୟ ଆଶାବାଦୀ ହେବେ ଚାକିରିରେ ମଧ୍ୟ ଉଚ୍ଚ ଆଶା ଆପଣ କରିବେ କିମ୍ବା କିଛି ଏମିତି କିଛି ଆଶା କରିବେ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି ତେଣୁ ଆପଣ କର୍ମ କରିବା ପାଇଁ ପଛାନ୍ତୁ ନାହିଁ ନିଶ୍ଚିତ କର୍ମ କରି ଚାଲନ୍ତୁ ଫଳକୁ ଆଶା କରନ୍ତୁ ନାହିଁ ଫଳ ନିଶ୍ଚିତ ଆପଣଙ୍କୁ ମିଳିବ ବ୍ୟବସାୟ ଯଦି କରୁଥିବେ ବ୍ୟବସାୟରେ ମଧ୍ୟ ବି ଆଗେଇବେ ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ ଏବଂ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଧନ ତ ଆପଣଙ୍କ ପାଖକୁ ଆସିବ ଏବଂ ତା ସହିତ ମଧ୍ୟ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ ପଢ଼ାପଢ଼ି ଓ ଖେଳ ଯଦି ଆପଣ କରୁଥିବେ ଯଦି ତାହେଲେ ମଧ୍ୟ ପଢ଼ାପଢ଼ି ଖେଳରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଯଦି ଟିକେ ପରିଶ୍ରମ କରିବେ ଭଲ ନମ୍ବର ରଖିବା ସହିତ ଭଲ ପରୀକ୍ଷାରେ କରି ପାସ୍ ମଧ୍ୟ କରିବେ ଏବଂ ଖେଳ ଯଦି ଲାଇନ୍ରେ ଯଦି ଆପଣ ଅଛନ୍ତି ଖେଳରେ ମଧ୍ୟ ପରିଶ୍ରମ କରନ୍ତୁ ନିଶ୍ଚିତ ମଧ୍ୟ ଆପଣଙ୍କୁ ପ୍ରଶଂସା ଭାଜନ ହେବେ ତା ସହିତ ଯେମିତି ଦେଖାଯାଉଛି ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି ତେଣୁ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଭଲ କରିପାରିବେ ପରିଶ୍ରମ ମଧ୍ୟ କରନ୍ତୁ ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ ଗୃହିଣୀ ଯେଉଁମାନେ ମଧ୍ୟ ଅଛନ୍ତି ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖରେ ଯିବ ଏ ମାସ ସେମିତି କିଛି ଅସୁବିଧା ଦେଖାଯାଉନାହିଁ କେବଳ ଟିକେ ଯଦି ଆପଣ ଟିକେ ବାଲାନ୍ସ କରି ନେବେ ତାହେଲେ ମଧ୍ୟ କୌଣସି ଅସୁବିଧାରେ ପଡ଼ିବେ ନାହିଁ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି ପ୍ରେମିକ ପ୍ରେମିକା ଦୁଇଜଣ ଦୁଇଜଣ ପ୍ରତି ଟିକେ ସମୟ ଦିଅନ୍ତୁ ଏବଂ ଦୁଇଜଣଙ୍କୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ ନହେଲେ ମଧ୍ୟ ଦୁଇଜଣ ଭିତରେ ଟିକେ ଛୋଟମୋଟ ଝଗଡ଼ା ସୃଷ୍ଟି ହୋଇପାରେ ଏବଂ ତା ସହିତ ମଧ୍ୟ ଯେମିତି ମାସିକ ରାଶି ଫଳରେ ମଧ୍ୟ ଦେଖାଯାଉଛି ବହୁତ କିଛି ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ କହିବି ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଯଦି ଫଲୋ କରିବେ ନିଶ୍ଚିତ ଲାଇଫ୍ରେ ମଧ୍ୟ ସକ୍ସେସ୍ ଉନ୍ନତି ମଧ୍ୟ ପାଇପାଇ ଯିବେ ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି ଆପଣମାନଙ୍କର ମନେ ରଖନ୍ତୁ ଆପଣଙ୍କ ଲାଇଫ୍ରେ କେବେ ବି ଅସୁବିଧା ନଥାଏ କେବଳ ଟିକେ କର୍ମ ଦ୍ୱାରା ହିଁ ଆପଣ ଭୁଲଭାଲ କରିଥାନ୍ତି ତେଣୁ କର୍ମ ସବୁବେଳେ ଠିକ୍ ରଖିବା ସହିତ ଯେହେତୁ ଯେମିତି ଦେଖାଯାଉଛି କି ଏ ମାସରେ ମଧ୍ୟ ସମୟ ମଧ୍ୟ ବହୁତ ଭଲ ରହିବ କୌଣସି ନା ସୂତ୍ରରୁ ନିଶ୍ଚିତ ମଧ୍ୟ ସକ୍ସେସଫୁଲ୍ ହେବେ ତା ସହିତ ମଧ୍ୟ କିଛି ଅପବାଦ ଯୋଗ ମଧ୍ୟ ଅଛି ସେଥିପାଇଁ ଭାବିଚିନ୍ତି କିଛି କାମ କରନ୍ତୁ ହଡ଼ବଡ଼େଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ ନହେଲେ ଆପଣଙ୍କୁ ମଧ୍ୟ ଏମିତି ସମସ୍ୟା ଆସିବ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ ସେଥିପାଇଁ ଆପଣ ମାପିଚୁପି କଥା ହୁଅନ୍ତୁ କିମ୍ବା କାହା ସହିତ ଏମିତି ଝଗଡ଼ାଝାଟିରେ ଫସନ୍ତୁ ନାହିଁ ତା ସହିତ ମଧ୍ୟ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ ନିଶ୍ଚିତ ଆପଣ ଯେକୌଣସି ସେକ୍ଟରରେ ଆପଣ କାମ କରୁଥିବେ ନିଶ୍ଚିତ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ସମୟ ମଧ୍ୟ ଅନୁକୂଳ ଆପଣଙ୍କ ସହିତ ମଧ୍ୟ ଅଛି ତେଣୁ ଆପଣ କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ
ଚର ଭୟ ମଧ୍ୟ ଦେଖାଯାଉଛି। ଏ ମାସ ଯଦି ଆପଣଙ୍କର ପ୍ରିୟ ଜିନିଷ କିଛି ଥାଏ ତାହେଲେ ମଧ୍ୟ ତାକୁ ଠିକ୍ ଭାବରେ ଯତ୍ନ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କର ପ୍ରିୟ ଜିନିଷ କିଛି ଚୋରି ହୋଇଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ କିମ୍ବା ଯେକୌଣସି ଜିନିଷ ଆପଣ ବ୍ୟବହାର କରିବେ ତାକୁ ଟିକେ ଦେଖିକରି ବ୍ୟବହାର କରିବେ। ତା ସହିତ ଯେମିତି ଦେଖାଯାଉଛି କି ଆପଣଙ୍କର ମଧ୍ୟ କିଛି କାମ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ହୁଏତ ଫ୍ୟାମିଲି ତରଫରୁ ହେଉ କିମ୍ବା ଏମିତି କିଛି ତରଫରୁ ହେଉ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ସପୋର୍ଟ ଦିଆଯାଇ ନପାରେ, ସେଥିପାଇଁ ମଧ୍ୟ ନିଜେ ଟିକେ ପରିଶ୍ରମ ଯଦି ଅଧିକ ସମୟ କରିବେ ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ ଶତ୍ରୁଭୟ, ଶତ୍ରୁମାନେ ହଇରାଣ ହରକତ ଆପଣ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସବୁବେଳେ ଯଦି ପାରିବେ ହନୁମାନ ଶିବ ମନ୍ଦିର ଟିକେ ପ୍ରତ୍ୟେକ ଦିନ ଯାଆନ୍ତୁ, ଶତ୍ରୁଭୟ ମଧ୍ୟ ଦୂର ହେବ। ତା ସହିତ ମଧ୍ୟ ବନ୍ଧୁ ଲାଭ, ଏ ମାସ ନିଶ୍ଚିତ କୌଣସି ନା କୌଣସି ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ସହିତ ଭେଟ ହୋଇପାରେ, କିମ୍ବା ଯଦି ଲଭ୍ ଲାଇଫ୍ରେ ଆପଣମାନେ ନଥାନ୍ତି ମଧ୍ୟ ଆପଣ ପ୍ରେମିକ ପ୍ରେମିକା ମଧ୍ୟ ଭେଟ ହୋଇପାରନ୍ତି, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ମଧ୍ୟ ଆପଣ ପଡ଼ିପାରନ୍ତି। ତା ସହିତ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସେ ମାସ ମଧ୍ୟ ବହୁତ ଭଲ ରହିବ। ଦେହମୟ ପୀଡ଼ା ମଧ୍ୟ ଟିକେ ଦେଖାଯାଉଛି, ଦେହ ମଧ୍ୟ ଟିକେ ଅସୁସ୍ଥ ହୋଇପାରେ, ସେଥିପାଇଁ ଦେହକୁ ଟିକେ ଜଗନ୍ତୁ କିମ୍ବା ଖାଇବା ପିଇବାକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ମଝିରେ ମଝିରେ ଧନ କ୍ଷୟ ହେବା ଦେଖାଯାଉଛି, ଧନ ତ ଆପଣଙ୍କ ପାଖକୁ ଆସିବ କିନ୍ତୁ ଧନ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହେବା ପାଇଁ ଲାଗିବ, ସେଥିପାଇଁ ଧନକୁ ଟିକେ ବାଲାନ୍ସ କରି ଖର୍ଚ୍ଚ କରନ୍ତୁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ମଧ୍ୟ ଧନ କ୍ଷୟ ହେବ। ତା ସହିତ ମଧ୍ୟ ପରୋପକାର କରିବେ, କର୍ମଚଞ୍ଚଳ ମଧ୍ୟ ଏ ମାସ ରହିବେ, ପରିଶ୍ରମ ମଧ୍ୟ କରିବେ, ନିଶ୍ଚିତ ଏ ମାସଟି ବହୁତ ଭଲ ଯାଉଛି। ତା ସହିତ କୌଣସି ନା କୌଣସି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, କୌଣସି ଲୋକ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, ଏବଂ ଦେହ ମଧ୍ୟ ଟିକେ ସେ ଯେହେତୁ ସେ ଦେଖାଯାଉଛି ଖରାପ, ସେଥିପାଇଁ ଖାଇବା ପିଇବାକୁ ଟିକେ ଜଗନ୍ତୁ କିମ୍ବା ଥଣ୍ଡା କଫ ଜନିତ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ମଧ୍ୟ ଏ ମାସ ଦେଖାଯାଉଛି କିଛି ଆଳସ୍ୟ ଆପଣଙ୍କ ଭିତରେ କିଛି ଆଳସ୍ୟ ମଧ୍ୟ ଘେରି ରଖିବା ପାଇଁ ହେବ କିମ୍ବା ଆଳସ୍ୟ ଆପଣଙ୍କୁ ଘେରିପାରେ, ସେଥିପାଇଁ ମଧ୍ୟ ପ୍ରତ୍ୟେକଦିନ ମର୍ଣ୍ଣିଂୱାକ୍ କିମ୍ବା ଯୋଗାଭ୍ୟାସ କିଛି କରନ୍ତୁ, ଏବଂ ଧନ ତ ଆପଣ ସୋର୍ସ ବହୁତ କିଛି କ'ଣ ଆସିବ କିନ୍ତୁ ଖର୍ଚ୍ଚ ମଧ୍ୟ ହେବ, ତେଣୁ ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଦେଖିବେ ନିଶ୍ଚିତ ଧନ ଆପଣଙ୍କ ପାଖରେ ରହିବ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି ଏପ୍ରିଲ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି, 80% ଆପଣଙ୍କର ଭଲ ଅଛି, 80% ଭଲ ରହିବ ଏବଂ 20% ଟିକେ ଖରାପ ରହିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲଟାରେ, ଏବଂ ତା ସହିତ ଘର ପାଖରେ ଯଦି କୌଣସି ମନ୍ଦିର ଅଛି ତାହେଲେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯାଆନ୍ତୁ। ତା ସହିତ ଆଉ କିଛି ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ସେଗୁଡ଼ିକୁ ମଧ୍ୟ ଆପଣ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ସବୁବେଳେ ଗହଣା ଯଦି ପିନ୍ଧୁଛନ୍ତି, ଆପଣ ରୂପା ସୁନା ଛଡ଼ା ଅନ୍ୟ କୌଣସି କେମିକାଲ ଯୁକ୍ତ କୌଣସି ଜିନିଷ ପିନ୍ଧନ୍ତୁ ନାହିଁ କିମ୍ବା କୌଣସି ଅର୍ଣ୍ଣାମେଣ୍ଟସ୍ ଏମିତି କିଛି ପିନ୍ଧନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଖରାପ ହୋଇପାରେ, କେବଳ ସୁନା ରୂପା ଛଡ଼ା ଆଉ କୌଣସି ଜିନିଷ ପିନ୍ଧନ୍ତୁ ନାହିଁ। ତା ସହିତ ଯଦି ପିନ୍ଧୁଛନ୍ତି ଶୁଦ୍ଧ ସୁନା ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସବୁବେଳେ ସମ୍ପର୍କ ଭଲ ରଖନ୍ତୁ, ଯେଉଁଦ୍ୱାରା କି ଜୀବନର ସବୁବେଳେ ସକ୍ସେସ୍ ଉନ୍ନତି ଆପଣ ପାଇବେ। ତା ସହିତ ଯଦି ପାରିବେ କିଛି ଏମିତି କିଛି କାମ ନକରନ୍ତୁ ଯେଉଁଦ୍ୱାରା କି ଆପଣ ଜୀବନର ଦୁଃଖ ରହିବେ, ଏବଂ ଫାଲତୁ ଯେଉଁଟା ସମ୍ପର୍କ ବହୁତ କିଛି ଲୋକଙ୍କ ସହିତ ବସି ଟାଇମ୍ ପାସ୍ ଯଦି କରୁଥିବେ ସେଗୁଡ଼ାକୁ ଦୂର କମ୍ କରନ୍ତୁ। ଯେଉଁ ଲୋକଙ୍କ ସହିତ ସମ୍ପର୍କ ରଖିଲେ ଆପଣ କିଛି ଲାଭ ନାହିଁ, ସେଭଳିଆ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ କରନ୍ତୁ ନାହିଁ, ଏବଂ ତା ସହିତ ଯଦି ପାରିବେ ଚମଡ଼ାଯୁକ୍ତ ଜିନିଷ କେବେ ବି ବ୍ୟବହାର କରନ୍ତୁ ନାହିଁ କିମ୍ବା ତାକୁ କିଣନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଖରାପ ହେବ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଦି ଆପଣ ଘର ପାଖରେ କୌଣସି ଶିବ ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଯଦି ଥାଏ ତାହେଲେ ଆପଣ ଡେଲି କିମ୍ବା ବାର ଅନୁସାରେ ମଧ୍ୟ ଯାଆନ୍ତୁ, ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ମାଛମାନଙ୍କୁ ମଧ୍ୟ ପୋଖରୀ ନଦୀରେ ମଧ୍ୟ ଯାଇ ଖାଇବା ପାଇଁ ଦିଅନ୍ତୁ, କିମ୍ବା ଘରେ ମଧ୍ୟ ଆପଣ ଏକ୍ୱାରିୟମ୍ ରଖିପାରିବେ, 8 ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ, ଯେଉଁଦ୍ୱାରା କି ମାଛର ଘର ମଧ୍ୟ ଆପଣ ଘରେ ରଖନ୍ତୁ, ନିଶ୍ଚିତ ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ମାନସିକ ଅଶାନ୍ତି ଯଦି ଆପଣଙ୍କୁ ହେଉଥାଏ ତାହେଲେ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲଟରେ କିଛି ଲାଲ ଚନ୍ଦନ ଗୁଣ୍ଡ ରଖି ଶୁଅନ୍ତୁ, ସକାଳୁ ସେଇ ପାଣିଟିକୁ କୌଣସି କଣ୍ଟା ଗଛରେ ଢାଳି ଦିଅନ୍ତୁ, ଦେଖିବେ ନିଶ୍ଚିତ ମାନସିକ ଅଦୁଶ୍ଚିତା ଦୂର ହେବ। ଏବଂ ଧନ ସମସ୍ୟା ଯଦି ହେଉଥାଏ ପ୍ରତ୍ୟେକ ବୁଧବାର ଦିନ ରାତିରେ ଯେଉଁ ପାଣିଟି ରଖିବେ, ଗୁରୁବାର ଦିନ ସେଇଟା ତୁଳସୀ ଗଛ ମୂଳେ ଢାଳନ୍ତୁ, ଧନ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ନାରୀ ଜାତିକୁ ସମ୍ମାନ କରନ୍ତୁ, ବଡ଼କୁ ସମ୍ମାନ କରନ୍ତୁ, ଏବଂ ବାପା ବା ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଏବଂ ଭଗବାନଙ୍କୁ ମାନିକି ଆଗକୁ ଚାଲନ୍ତୁ, ନିଶ୍ଚିତ ସବୁ କ୍ଷେତ୍ରରେ ଆପଣ ସକ୍ସେସ୍ ଉନ୍ନତି ପାଇବେ। ତେଣୁ ଆପଣମାନଙ୍କୁ ଏ ପାଇଁ ଚାହୁଁଛି ମିଥୁନ ରାଶିରେ ଏପ୍ରିଲ ମାସ ବହୁତ ଭଲରେ ଯିବ।
तेणु चैनल जो देखु था भिडियो आपको भल लगुए तो भिडियो को लाइक करने सहित कमेंट करूँ और चैनल को सब्सक्राइब कर पाखे आसुवा बेल आइकन ऑल दबाई रखी था जो मुझे भिडियो अपलोड करी नोटिफिकेशन आपण मिल जाव। धन्यवाद, नमस्कार, जय जगन्नाथ।